ଓଡ଼ିଆ ପୁଅ, ଓଡ଼ିଆ ମାଟିର ଗର୍ବ, ଯିଏକି ଦେଶ ସେବା କରିବା ପାଇଁ, ମାଟି ମାଆର ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଜମ୍ମୁ କାଶ୍ମୀର ପୁଞ୍ଚରେ ଶହୀଦ ହୋଇଥିଲେ 5 ଯବାନ ଏବଂ ତାଙ୍କ ଭିତରେ ଇଏ ହେଉଛନ୍ତି ଜଣେ ଓଡ଼ିଆ ପୁଅ। ଆଜି ଗାଁ କାନ୍ଦୁଛି, ମାଟି ଝୁରୁଛି ଦେବାଶିଷକୁ। ଗତକାଲିର ଚିତ୍ର ମଧ୍ୟ ଦେଖାଉଥିଲୁ ତାଙ୍କ ଗାଁ ଖଣ୍ଡାୟତ ସାହିରୁ, ଯେଉଁଭଳି ଭାବରେ ପୁରା ଗାଁରେ ଶୋକାକୁଳ ପରିବେଶ, କିଭଳି ବ୍ୟକ୍ତିତ୍ୱ ଥିଲେ, କେମିତି ମେଳାପି ଥିଲେ ଦେବାଶିଷ, ସମସ୍ତଙ୍କୁ କେତେ ଭଲ ପାଉଥିଲେ, ଗାଁକୁ ଆସିଲେ କେତେ ସ୍ନେହ ବାଣ୍ଟୁଥିଲେ, ଏସବୁ କିଛି କାଲି ଲୋକଙ୍କର ପ୍ରତିକ୍ରିୟା ହିଁ କହୁଥିଲା ଯେ ଦେବାଶିଷ ସମସ୍ତଙ୍କୁ କେତେ ଭଲ ପାଉଥିଲେ। ଆଜି ସେ ପୁଅ ନାହିଁ ଯାହାକୁ ଶ୍ରଦ୍ଧାରେ ଗାଁ ଲୋକ ଡାକୁଥିଲେ ସାହିତ୍ୟ, ଆଜି ସେ ସାହିତ୍ୟ ନିରବି ଯାଇଛି।